ଦେଖନ୍ତୁ ବନ୍ଧୁ ପିଲାମାନଙ୍କର କେତେ ଆଗ୍ରହ ଉତ୍ସାହ ବଢ଼ିଛି। ଦେଖନ୍ତୁ ଗଛ ଆଣିଥିଲେ ସମସ୍ତେ ପକେଇଛନ୍ତି କେତେ ଯତ୍ନ ସହକାରେ। ଦେଖନ୍ତୁ ପାଲ ଅଖା ଦେଇଛନ୍ତି। ଆଉ ଦେଖନ୍ତୁ ବନ୍ଧୁ ପୁରା ଧାଡ଼ି କରି ଲଗେଇଛନ୍ତି। ଗ୍ୟାପ୍ ବି ମଧ୍ୟ ଭଲ ଦେଇଛନ୍ତି। ପାଣି ବି ଦିଆ ହେଇଛି। ଦେଖନ୍ତୁ ପତ୍ର ଗୁଡ଼ା କେତେ କଅଁଳିଛି, କେତେ ସୁନ୍ଦର ପତ୍ର କଅଁଳିଛି ବନ୍ଧୁ। ଦେଖନ୍ତୁ ପିଲାମାନଙ୍କର ଆଗ୍ରହ ନିଶ୍ଚିନ୍ତ ଏହା ଆମକୁ ପରିବେଶକୁ ରିକଭରି କରିବାର ଆଶା ନିଶ୍ଚିନ୍ତ ପ୍ରକଟ ହେଉଛି। ଏଥିରୁ ଜଣାପଡ଼ୁଛି। ଦେଖନ୍ତୁ ପିଲାମାନେ କେତେ ଆଗ୍ରହ ସହକାରେ ଗଛ ଗୁଡ଼ା ଲଗେଇଛନ୍ତି। ପୁରା ଧାଡ଼ି କରି ଦେଖନ୍ତୁ ବନ୍ଧୁ କେମିତି ଲଗେଇଛନ୍ତି ଧାଡ଼ି କରି। এই ପିଲାମାନଙ୍କୁ ASAP ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ହେଉଛି ଆମର ବଡ଼ପାଟଶୁଣୀପୁର ଭୋଦଳ ଆମର ଯେଉଁ ଗତନାଥ ମହାପ୍ରଭୁଙ୍କୁ ଯିବା ସମୟର ବାଟର ଏଇ ଦୃଶ୍ୟ ଗୁଡ଼ାକ ପିଲାମାନେ ଲଗେଇଛନ୍ତି। ଭୋଦଳ ପିଲାମାନେ ବିଶେଷ କରି ଭୋଦଳର ଯେଉଁ ପିଲାମାନେ ସାହାଯ୍ୟ କରିଛନ୍ତି, ଗଛକୁ ଲଗେଇଛନ୍ତି, ଯତ୍ନ ସହକାରେ ପାଣି ବି ଦେଉଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ରହୁଛି ବନ୍ଧୁ। ଜୟ ଜଗନ୍ନାଥ।